ଜଗନ୍ନାଥ ଚକୋଲେଟ୍ ଏଇଟା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 11:30, କାରଣ ମୋର ଏଡିଟିଂ ଆଉ ଅପଲୋଡ଼୍ କରୁ ଲେଟ୍ ହେଇଗଲା। ତ ଦେଖନ୍ତୁ ଲୋପାମୁଦ୍ରା ଏଠି କ'ଣ କରୁଛନ୍ତି। ଲୋପାମୁଦ୍ରା ତାଙ୍କର ବଳତା ଲଗେଇବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଟିକିଏ ଚଢ଼େଇ ଘର ଦେଖାଉଛି। ଆଜି ଆମ ଚଢ଼େଇମାନଙ୍କର ଯେଉଁ ଲବାଡ଼ ଥିଲେ ତାଙ୍କ ପାଖରେ ଆମେ ମାଠିଆ ସେଟ୍ କରିଦେଇଛୁ। ତ ମାଠିଆ ସେଟ୍ କଲାପରେ ସେ କେମିତି ଯାଇ ତା ଭିତରେ ପଶୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା, ଏମାନେ ଉପରେ ଯେଉଁ ଉପର ଥାକରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଗୋଟେ ଚଢ଼େଇ ଅଣ୍ଡା ଦେଇଛି, ଯେଉଁଟାକି ସେଇ ସେପଟରେ ବୋଝି ୟେଲୋଟା। ତ ସିଏ ଏଇ ମାଠିଆ ଭିତରେ ଅଣ୍ଡା ଦେଇଛି। ତ ତା ଅଣ୍ଡା ତ ଦେଖିହେବନି, କାରଣ ମାଠିଆ ଟିକିଏ ଅକୱାର୍ଡ ପୋଜିସନରେ ଅଛି, କିନ୍ତୁ ଏଇ ଚଢ଼େଇଟି ଅଣ୍ଡା ଦେଇଛି ଆରି ଭିତରେ। ଏଇ ବ୍ଲୁ, ଏଇ ଯେଉଁ ୟେଲୋଟି, ୟେଲୋ ଆଉ ବ୍ଲୁ ମିଶିକିନା ଦେଇଛନ୍ତି, ମାନେ ୟେଲୋଟା ଅଣ୍ଡା ଦେଇଛି। ଆଉ ଏମାନେ ତାଙ୍କର ଖାଉଛନ୍ତି ଆଉ ଖେଳୁଛନ୍ତି। ଆଉ ଫିଞ୍ଚ ଚଢ଼େଇ ମାନେ ତାଙ୍କର ବି ସେ ତାଙ୍କର ଖେଳୁଛନ୍ତି। ଏଇ ଏଇ ତିନି ଜଣ ଅଛନ୍ତି, ଆଉ ଜଣେ ଦେଖାହେଉନି କୁଆଡ଼େ ହେଇଛି। ହଁ ନାଇଁ, ତିନି ଜଣ ଅଛନ୍ତି, ଆଉ ଗୋଟେ ବୋଧେ ଅଣ୍ଡା ଦେଇଛି ମୋତେ ଲାଗୁଛି। ଅଣ୍ଡା ଦେଇକି ଫଟେଇ ଦେଉଛନ୍ତି ଏମାନେ। ତା ଗୋଟେ ଭିତରେ ଅଛି ସେଠି, ହଁ ଭିତରୁ ବାହାରୁନି। ତା ତଳ ବ୍ୟାଚ୍ରେ ଅଛନ୍ତି ଏମାନେ ଲବାଡ଼ ଏଇ, କାହିଁକିନା ମାଠିଆ ଭିତରେ ଦୁଇ ଜଣ ପଶୁଛନ୍ତି ଯାଇକିନା। ଏ ଦୁଇ ଜଣ ବାହାରେ ଆଉ ଜଣେ ତଳେ। କୋବି ଦିଆହେଇଛି ତାଙ୍କୁ ଖାଇବାକୁ ବଡ଼ କିନା, ସେ କିନ୍ତୁ ଖାଉନାହାନ୍ତି ବୋଧେ, ଅଳ୍ପ ଅଳ୍ପ ଖାଇଛନ୍ତି। ଆଉ ମାଠିଆ ଭିତରେ ଦୁଇ ଜଣ ଯାଇ ପଇଛନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ବାହାରିଲା, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମାଠିଆ ଭିତରୁ କେମିତି ବାହାରିଲା। ତ ସେମାନେ ମାଠିଆ ଭିତରେ ଯାଇ ପଶିଯାଇଛନ୍ତି। ପୁରା ଶୀତ ଲାଗୁଛି ପ୍ରବଳ ନା, ସେଥିଲାଗି ଜଣେ ତଳେ, ଜଣେ ମାଠିଆ ଉପରେ ବସିଛି, ଆଉ ଜଣେ ଭିତରେ ପୁରା ଅଛି। ଲାଷ୍ଟ ଚାମ୍ବରରେ ଚାରି ଜଣ ଅଛନ୍ତି ଆମର ମେମ୍ବର। ତ ତାଙ୍କ ବସାଟା କଢ଼ାଇ ଲବାଣକୁ ଦିଆହେଇଛି, ସେଥିପାଇଁ ସେ ତାଙ୍କ ବାହାରେ ସେମିତି ଖେଳୁଛନ୍ତି। ଖେଳ ଖାଦ୍ୟ ଖାଇବାକୁ ଦାନା ଟିକେ ନାହିଁ, ଦାନା କିନ୍ତୁ ତାଙ୍କ ଥାଳିଆରେ ଅଛି, କିନ୍ତୁ ଆମ ପାଖରେ ନାହିଁ। ଏଠି ପାଳଙ୍ଗ ସାଙ୍ଗ ଟଙ୍କା ହେଇ ତାଙ୍କୁ ଦିଆଗଲା। ଆଉ ଏମାନେ ଆମର ପୁରୁଣା ଚଢ଼େଇ, ଏମାନଙ୍କ ପାଖରେ କ'ଣ ଦେଖିବା। ଏ ବସାରେ ଯେଉଁ ବସିଛି ଧଳା ଚଢ଼େଇଟି, ତା ଭିତରେ 7 ଅଣ୍ଡା ନା 8 ଅଣ୍ଡା ଦେଇଛି ଏଇ ମାଆଟି। ତା ଭିତରେ ଗୋଟିଏ ଅଣ୍ଡା ଫୁଟେଇଛି, ଗୋଟିଏ ଛୁଆ ହେଇଛି, କିନ୍ତୁ ଆର ସବୁଯାକ ଛୁଆ ହେଇଯାଇଛି, ଦେଖା ତ ଯାଉନି। ଦେଖିବା ଫ୍ଲାସ୍ ଲାଇଟ୍ ମାରିବା ଦେଖାଯାଉନି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ଛୁଆ କେଡ଼େ କେଡ଼େ ହେଇଗଲେ ସବୁ। ତ 5 ନା 6 ଛୁଆ ହେଇଛନ୍ତି, 5 ଛୁଆ ହେଇଛନ୍ତି। ତାର ତମେ ହେଲେ ଖାଇବାକୁ ମୋ ପାଖରେ ହେଇ, ମୋ ପାଖରେ କେମିତି ହବ ଏଇନା ମୋତେ ଦେଖି କ'ଣ ହେଇଛି। ଖାଇନୁ, ହଁ ଖାଇନୁ ତମେ, ଦିଅ ଦିଅ। ଏଇଥର ଖାଇଲା ତ ସକାଳୁ ସେ ଉଠି ମୋତେ ଦେଖିଲେ, ମାନେ ଯେମିତି ହବ ବାପା ପୁଅ ବାପାକୁ ଦେଖିଲେ ଭଳିଆ ହେଉଛି। ଭାଇ ସରିଗଲାଠୁ ଅନୁଛି, ଆଉ ଦିଆ ହେବନି ତତେ। ତ ଫ୍ରେଣ୍ଡସ୍, ଆମ ଆଜି ତ ପୁଷ୍ପୂର୍ଣ୍ଣିମା ଅଛି। ତ ପୁଷ୍ପୂର୍ଣ୍ଣିମା ପାଇଁ ଆମ ଦାଦାଙ୍କ ଘରେ ଟିକିଏ ପୂଜା ହେଉଛି। ତ ଦାଦାଙ୍କ ଘରୁ ଟିକିଏ ଆଜି ଯିବୁ, ଦାଦା ଆମକୁ ଇନଭାଇଟ୍ କରିଯାଇଛନ୍ତି ସକାଳେ। ତ ତାଙ୍କର ପୁଷ୍ପୂର୍ଣ୍ଣିମା ଆଗରୁ ବଡ଼ ଧରଣର ପାଳନ ହେଉଥିଲା, ଆଗେ ବଡ଼ ହେଉଥିଲା ନା, ଆଗେ ପୁରା ବଡ଼ ଆକାର ହେଉଥିଲା ଅଷ୍ଟପ୍ରହରୀରେ, କିନ୍ତୁ ଏବେ ଆଉ ହେଉନି। ଏବେ ଖାଲି ଯିବା, ପୂଜା ହେଉଛି, ଆଉ କ'ଣ ଅରୁଆ ଡାଲମା ଦେଇ ଖାଇବାକୁ ଦେବେ, ତାହେଲେ ଖାଇକି ଆସିବୁ। କିନ୍ତୁ ଲୋପାମୁଦ୍ରା କହୁଛନ୍ତି ମୋତେ ନେବା ପାଇଁ, କିନ୍ତୁ ଆମେ ତାକୁ ନେବୁନି ତୁମକୁ ନା, ରେଡ଼ି ପୁରା ଯିବାକୁ ଆମେ କିନ୍ତୁ ତାକୁ ନେବାନି, ସିଧା ପଳେଇବା। ବାଏ ବାଏ। ତାଙ୍କୁ ଇନଭାଇଟ୍ ହେଇନି, ସେ ଯିବେନି, ତେଣୁକରି ଆମେ ଯିବା। ଟାଟା ବାଏ ବାଏ। ଟାଟା ବାଏ ବାଏ। ମୁଁ ଟାଟା ବାଏ ବାଏ କରିବି। ଚାଲ ଘରକୁ ଯା, ଘର ତ ନ ଯିବେନି, ଚାଲୁନ ଘର ତ ଘରକୁ। ଚାଲ ନାଇଁ, ନୋ, ଏଇ ବୋଉଡ଼ା ଖାଲି ଆସୁଛି କି, ଏଇ ଖାଲି ପଳେଇବା। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଯିବା ଭାତରେ, କିନ୍ତୁ ଆମେ ତାଙ୍କୁ ନେବୁନି। କି ବର୍ଷ କହିବାକୁ ପଡ଼ୁଛି, ମୁଁ ଏକା ଯିବି, ବୋଉ ଗଲେଣି, ମୁଁ ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ଆମେ ଦାଦାଙ୍କ ଘରେ ଆସି ପହଞ୍ଚିଛୁ। ଦାଦା ପୁରା ଗାଧୋଇ ପାଧୋଇ ହେଇ ରେଡ଼ି, ନନା ବି ଆସିଗଲେଣି। ହେଇ ନନା ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି, ଆଉ ଦାଦା ତ କଥା ହେଇ ବସି ବୋଧେ, ମାଆ ଏଠି ବସିକି ତାର ପରିବା କାଟୁଛି। ତ ମାଆ ହେଇ ପରିବା କାଟୁଛି, ବସି ଏତେ ସାରା ପରିବା, ବା ପିଆଜ ଥୁଆଇଛି, ପିଆଜ ତ ପଡ଼ିବନି ଆଜି ଭିତରେ ବି ହେଇ ଖୁଡ଼ି ତାଙ୍କର ପ୍ରସ୍ତୁତି। କ'ଣ ହେଉଛି, କ'ଣ ଚା ହେଇନି, କ'ଣ ସେ କ'ଣ ପଖାଳ, ଆଉ କ'ଣ ସେ ଚାଉଳ, ଓ ବିରି ଚାଉଳ ଚାଲିଛି, କ୍ଷୀରି ହବ ବୋଲି। ଆଉ ବୋଉ ଏଠି ତାଙ୍କର ଦେଖୁଛନ୍ତି କ'ଣ କରୁଛନ୍ତି ଖୁଡ଼ି। ମୁଁ ମାଗିଲେ ଜାଗା ଗୁଡା ପାଉନି, ହାଣ୍ଡିରେ କିଛି ନାହିଁ, ମାଆକୁ କ'ଣ ଦିଅ, ମା ବସିଲାଣି, ଦଉନ ମତେ କାଟିବାକୁ, ଏଇ ତାଟିଆ ପାଟିଆ ଦେଲେଣି। ଏଇ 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 ଗୁଣିଏ ଗୁର
ସବୁ ତ ଭାଇରାଲ ହେଲା ଆଜି। ତ ଫ୍ରେଣ୍ଡସ୍ ଦାଦା ଏବେ ଜେଜେମାକୁ ଦେଖାଉଛନ୍ତି ସବୁ ତାଙ୍କ ଫାର୍ମ, ମାନେ ଯେଉଁ ଗଛ ଯେଉଁ ଲଗେଇଛନ୍ତି ଦେଖାଉଛନ୍ତି ବୁଲି ବୁଲିକି। ମା ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ଗଛରେ ବହୁଳ ଏଡ଼ି ଗଛରେ ଆମ୍ବ। ତ ଫ୍ରେଣ୍ଡସ୍ ଏହାର ଭିଡ଼ିଓ ବି ମୁଁ ଆଗରୁ ବନେଇ ସାରିଛି, କିନ୍ତୁ ଆଜି ଜେଜେମାକୁ ଦାଦା ଆଣିଛନ୍ତି ଦେଖିବାକୁ ଯେ ଦେଖ ମୁଁ ଲଗେଇଛି ଏଇଭଳିଆ ଗଛ ସବୁ ବୋଲି। ଲେମ୍ବୁ ଫଳିଛି ଏଥର, ଲେମ୍ବୁ ଗଛ କୋଉଠି ହେଇଛି? କ'ଣ ସେତେ ଛୋଟ ଗଛରେ ଲେମ୍ବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଛୋଟ ଗଛରେ ଲେମ୍ବୁ ହେଇଛି, ଦାଦା ସବୁ ଲଗେଇଛନ୍ତି ଏଗୁଡ଼ାକ। ସିଲଟ କମଳା ଦୋକାନରେ ବିକ୍ରି ହେଉଛି ଏଇ କମଳା? ତ ଫ୍ରେଣ୍ଡସ୍ କେତେ ଛୋଟ ଗଛରେ ଲେମ୍ବୁ ହେଇଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି ପଦାରେ ପୂଜା ଦେଖୁଛନ୍ତି। ଏବେ ବର୍ତ୍ତମାନ ରୋଷେଇ ଚାଲିଛି, ଇଏ ଆମର ଦି ଜଣ ରୋଷେଇଆ, ବୋଉଙ୍କୁ ତ ଆପଣ ଦେଖିଛନ୍ତି, ଇଏ ଆମର ମେନ୍ ରୋଷେଇଆ, ସିଏ ଆସିଷ୍ଟାଣ୍ଟ ରୋଷେଇଆ। ବୋଉ କହୁଛନ୍ତି ମୁଁ ମେନ୍ ହେବି। ହଉ ଇଏ ଡାକୁନାହାନ୍ତି ନା, ଇଏ ଡାକୁନାହାନ୍ତି। ଡାଲମା ହେଇ ହେଇ ଧୁଆ ହେଲାଣି ପୁରା। ଇଏ ଗୁଡା କଣ ଡାଲମା ହବ? କ୍ଷୀର ପାଣି ପାଣି ଗୁଡା କୁଣ୍ଡରେ କଣ ହବ? କୁଣ୍ଡରେ ଡାଲମା ବଘାରି, କୁଣ୍ଡରେ ଡାଲମା ବଘରା ହବ। ଏଥିରେ କଣ ହଉଛି? କ୍ଷୀରି ହଉଛି। ତାପରେ ଏଠି ଆମର ମେନ୍ ରୋଷେଇ କ୍ଷୀରି କରିବେ, ବୋଉ ଏଠି ଇଏ କରୁଛନ୍ତି। ଏଟା କଣ ପଇଲା? ଏଟା କଣ ଦିଅ? ଡାଲମାଟା କେମିତି ବଘରା ହବ? ଭାତ ହେଇଯାଇଛି? ଦାଦାଙ୍କର ପୂଜା ସରିଯାଇଛି, ତ ଏବେ କିଛି ବି କାମ ନାହିଁ, ସିଧା ଘରକୁ ପଳେଇବା। ତ ଘରେ ଯାଇ ଦେଖା ହବ ଆପଣମାନଙ୍କ ସହିତ, ଚାଲନ୍ତୁ ଯିବା ଘରକୁ। ଆପ୍ ସହିତ କେମିତି ଖେଳୁଛନ୍ତି ଦେଖ। ଆଉ କ'ଣ କହିବି, ଆଉ କ'ଣ କହିବି, ହଁ କିଛି କହୁନି। ଆଉ କ'ଣ କହିବି, ବପା ମୁଣ୍ଡ କ'ଣ କି ଆପ୍ଟା ଏଇଟା? ତ ଫ୍ରେଣ୍ଡସ୍ ଗୋଟେ କ'ଣ ଗୋଟେ ଆପ୍ ଅଛି, କଣ୍ଢେଇ ଆପ୍, ବୋଉ ଯାହା କହୁଛନ୍ତି ସେଇଆ କହୁଛି। ଆଉ କ'ଣ କହିଲା ବୋଉ? ଆଉ କ'ଣ କହିବି, ଏଇଟା ଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ମୋବାଇଲ ଆଣିନଥିଲୁ ଏଇଟା ଖେଳୁ। ଫୁଲ ନବୁ, ଫୁଲ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ନବୁ ବଡ଼ ପେଟରେ କହୁନୁ। ଗୋଲାପ, ମୁଁ କ'ଣ ଗୋଲାପ ଫୁଲ ନବୁ, ଗୋଲାପ ଫୁଲ ଏମିତି କାନ ଡରିବ ସେତେବେଳେ କହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲୋପାମୁଦ୍ରା ଏବେ କ'ଣ କରୁଛନ୍ତି। କାଲି ଜାନୁଆରୀ 26 ବେଳେ ଚକୋଲେଟ୍ ଗଣା ଚାଲିଛି ପ୍ୟାକେଟ୍ରୁ ଚିରିକି। କି ଚକୋଲେଟ୍ ଏଇଟା? ହଁ କ'ଣ କ'ଣ ହେଇଛି? ଗ୍ରୀନ୍ ଆପଲ୍। ଆଉ ଏଠି କମ୍ପ୍ୟୁଟରରେ ତିଲୋଚନ ଲୋପାମୁଦ୍ରା ବ୍ଲଗ୍ ମଧ୍ୟ ଚାଲିଛି ନା, ଡବଲ ଡ୍ୟୁଟି କରୁଛନ୍ତି। ଆମ ବ୍ଲଗ୍ କେମିତି ହେଇଛି ଦେଖାହେଉଛି ସେଇଟା କମ୍ପ୍ୟୁଟରରେ। ତ କାଲିର ବ୍ଲଗ୍ ଯଦି ଦେଖିନାହାନ୍ତି ଦେଖନ୍ତୁ ଆଗେ। ଚୁଟି କଟା ପାଇଁ ହେଲା ଗାଳି ଯେଉଁ, ତ ସେଇଟା ଲୋପାମୁଦ୍ରା ଏବେ ଦେଖୁଛନ୍ତି ନାଇଁ କି? ହଁ ଏବେ ବି ଚୁଟି କଟା ପସନ୍ଦ କରୁନାହାନ୍ତି, କିନ୍ତୁ ଚକୋଲେଟ୍ କାଲି ସକାଳୁ ସକାଳୁ ଆମର ଦରକାର ଅଛି। ଗଣି ସାରିଲା ନା ଗଣିନା? ହଁ କେତେଟା ଅଛି ବାବାରେ, କେମିତି ଥାକ ଥାକରେ ଅଲଗା ରଖୁଛନ୍ତି ଭାଇ। କେତେ ସାରା ଚକୋଲେଟ୍, ଗ୍ରୀନ୍ ଆପଲ୍,